କ'ଣ ଆପଣ କେବେ ଭାବିଛନ୍ତି କି କୌଣସି ବିମାନ 36 ବର୍ଷ ପର୍ଯ୍ୟନ୍ତ ନିଖୋଜ ରହିବ ଏବଂ ପୁଣି ଦିନେ ଆକାଶରୁ ଫେରି ଆସିବ? ଫ୍ଲାଇଟ୍ 914 ପ୍ରକୃତରେ 1955ରେ ନିଖୋଜ ହୋଇଥିଲା ଏବଂ 1992ରେ ଫେରିଥିଲା। ଯଦିଓ ତେବେ ଏତେ ବର୍ଷ ପର୍ଯ୍ୟନ୍ତ ସେହି ଫ୍ଲାଇଟ୍ ଆଖିର କେଉଁଠି ଥିଲା? ସେଥିରେ ବସିଥିବା ଯାତ୍ରୀମାନେ କିପରି ବଞ୍ଚିଲେ? କ'ଣ ଏହା ଟାଇମ୍ ଟ୍ରାଭେଲ୍ ଥିଲା କି କୌଣସି ଏକ୍ସପେରିମେଣ୍ଟ ବା ଏକ ବଡ଼ ରହସ୍ୟ? ଏ ଭିଡ଼ିଓରେ ଆମେ ଖୋଲିବୁ ଫ୍ଲାଇଟ୍ 914ର ସେହି ରହସ୍ୟର ଦ୍ୱାର, ଯାହା ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ପ୍ରଶ୍ନବାଚୀ ରହିଛି। ସତ କ'ଣ ଏବଂ ଗୁଜବ କ'ଣ? ଜାଣନ୍ତୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାରଣ ଏହା କେବଳ ବିମାନର କାହାଣୀ ନୁହେଁ, ବରଂ ସମୟକୁ ଚିରି ଫେରିଥିବା ଏକ ରହସ୍ୟର ଦାନ୍ତନ। ଏଭଳି ଅଧିକ ଶସ୍ୟମୟ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଗ ସଫା ଥିଲା, ପବନ ଶାନ୍ତ ଥିଲା ଏବଂ ସବୁକିଛି ସାଧାରଣ ଥିଲା। ଟେକଅଫ୍ ପରେ ସବୁକିଛି ଯୋଜନା ଅନୁଯାୟୀ ଚାଲିଥିଲା, କିନ୍ତୁ ହଠାତ୍ 1 ଘଣ୍ଟା 45 ମିନିଟ୍ ପରେ ବିମାନଟି ରାଡାରରୁ ଏମିତି ଗାୟବ ହୋଇଯାଇଥିଲା ଯେମିତି ସେ ନିଜକୁ ଆକାଶରୁ ପୋଛି ଦେଇଛି। ନା କୌଣସି ସତର୍କତା, ନା କୌଣସି ମେସେଜ, ନା କୌଣସି ଏମର୍ଜେନ୍ସି ସିଗ୍ନାଲ। ଫ୍ଲୋରିଡ଼ାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପଲକରେ ସ୍ତବ୍ଧ ହୋଇଗଲା। ପ୍ରତି ସେକେଣ୍ଡରେ ଆଶା ଭାଙ୍ଗୁଥିଲା। ଚାରିଆଡ଼େ ହଇଚଇ ସୃଷ୍ଟି ହେଲା। ସମୁଦ୍ରର ପାଟ୍ରୋଲିଂ ଜାହାଜ ପଠାଗଲା। ନୌସେନା ଏବଂ କୋଷ୍ଟଗାର୍ଡ ସକ୍ରିୟ ହୋଇଗଲେ। କିନ୍ତୁ ବିମାନଟି ଯେମିତି ପବନରେ ମିଶିଗଲା। ନା ମଲବା, ନା ଇନ୍ଧନର ବୁଦା, ନା କୌଣସି ଧାତୁ ଖଣ୍ଡ, ଯେମିତି କେବେ କୌଣସି ଫ୍ଲାଇଟ୍ ଥିଲା ହିଁ ନାହିଁ। କିଛି ଦିନ ପରେ ଖବରକାଗଜ ଶିରୋନାମାରେ ଚିତ୍କାର କରି